ପ୍ରକାରର ଚତୁର୍ଥୀ ବିଭକ୍ତିର ଆଉ ଗୋଟିଏ ସୂତ୍ର ପଢିବା। ସୂତ୍ର ହେଉଛି ଧାରୀରୁ ଉତ୍ପନ୍ନ ହୁଏ ଚତୁର୍ଥୀ ବା ଧାର ଧାତୁ ଯୋଗେ ଚତୁର୍ଥୀ। ଯେତେବେଳେ ବାକ୍ୟରେ ଧାର କରିବା ପାଇଁ ଏକ ଧାତୁ, ଧାର ଧାତୁ ରହିଛି, ଯେମିତି ଧାରୟତି ହେଇଛି, ତେବେ ସହ ମହ୍ୟମ ସପ୍ତମ ଧାର ହେଇଛି, ସେ ମୋ ଠାରୁ 100 ଟଙ୍କା ଧାର କରିଛି। ଧାର ଧାତୁ ପାଇଁ ଏଠାରେ ମୋ ଠାରେ ଅର୍ଥାତ ମହ୍ୟମ ପଦ ଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ତାପରେ ପରବର୍ତ୍ତୀ ସୂତ୍ରକୁ ଦେଖିବା, ରୁଚ୍ୟାନ୍ତକ ଧାତୁ ଯୋଗେ ଚତୁର୍ଥୀ। ରୁଚ୍ୟାନ୍ତକ ଧାତୁ ହଉଛି ରୋଚତେ ବା ସ୍ୱଦତେ। ତେବେ ଯାହାକୁ ରୁଚିବ ତାଠି ଚତୁର୍ଥୀ ବିଭକ୍ତି ହଁ। ମହ୍ୟମ ରସଗୋଲକମ ରୋଚତେ। ରୁଚ୍ୟାନ୍ତକ ଧାତୁ ରୋଚତେ ପାଇଁ ଏଇ ମହ୍ୟମ ପଦଠାରେ ସୂତ୍ରାନୁଯାୟୀ ଚତୁର୍ଥୀ ବିଭକ୍ତି ହୋଇଛି। ସେଇଭଳି ଆଉ ଏକ ଉଦାହରଣ, ତୁଭ୍ୟಂ କିଂ ସ୍ୱଦସେ, ତୁମକୁ କଣ ଭଲ ଲାଗେ? ତେବେ ସ୍ୱଦସେ ପଦ ପାଇଁ ତୁଭ୍ୟ ପଦ ଠାରେ